ଏ ଝିଅ, ଟିକେ ଆଡ଼ିଗ ନେଲୁ। ଆଲୋ, ତୁ ଏଲିନା କିଲୋ? ଏଇ ଯୋଉ ଟିଭିରେ ବାହାରୁ ଫିଲ୍ମ କରୁ, ତୁ ଆଉ କଣ ଫିଲ୍ମ କରୁନୁ ନା କଣ ବା? ମୁଁ ତତେ କେବେଠୁ କାଇଁ ଟିଭିରେ ଦେଖିନି। ଆରେ ଟୁଲିଆ, ଜଲ୍ଦି ଆବେ, ଦେଖିବୁ କିଏ ଆଇଛି। ଏଲିନା, ଯାହା କଲୁ କିଛି ଠିକ କଲୁନି, କିନ୍ତୁ କଥାଟା ମନେ ରହିଗଲା ସବୁଦିନ ପାଇଁ। ଆଉ କହୁଛି ବୋଲି ଖରାପ ଭାବିବୁନି, ମୁଁ ସବୁବେଳେ ଯାହା କହେ ସତ କହେ ଆଉ ସାମ୍ନାରେ କହେ। ବାହା ହେଲୁ, ଭୋଜି କଲୁ, ଠିକ ଅଛି, ତୋ ଇଚ୍ଛା, ମୁଁ ସେଥିରେ କିଛି କହିବାକୁ ଚାହୁଁନି। ହେଲେ ମତେ ଟିକେ ଡାକି ପାଇଲୁନି। ମୁଁ ଯାଇଥାନ୍ତି କି ନ ଯାଇଥାନ୍ତି ସେଟା ଅଲଗା କଥା, ଖାଲି ଯଦି କହିଦେଇଥାନ୍ତୁ କଥାଟା ରହିଯାଇଥାନ୍ତା। ଏବେ କଥାଟା କଣ ହେଲା? ଖରାପ ହେଇଗଲା, ମନରେ ରହିଗଲା ଆଉ ତୁ ଏମିତି କଲୁ ବୋଲି। ଆଉ ହେଲା, ଭୋଜି ଖାଇବାଟା ବଡ କଥା ନୁହଁ, ଆମେ କଣ ଖାଇବାକୁ ପାଉନୁ କି? ତୁ ଯାହା କଲୁ କିନ୍ତୁ ଠିକ କଲୁନି କିଛି। ତୁ ନିଜେ ଚିନ୍ତା କର, ହେଲା? ମୁଁ କିଛି କହୁନି, ତୁ ନିଜେ ଭାବେ ଠିକ କରୁଛୁ ନା ଭୁଲ କରୁଛୁ। ମୋର କିଛି କହିବାର ନାହିଁ। ଛାଡ଼ ସେ କଥା, ଯୋଉ କଥା ଗଲା ଗଲା, ଆଉ ତା ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ। ହେଲେ ଝିଅ, ଯୋଉ ବାହାରେ ବାହା ହେଲୁ, ଆ ପ୍ରବଳ ଟଙ୍କା ଖର୍ଚ୍ଚ ହେଇଥିବ ତ? ହଁ, ଆ ଏଠି କଣ ଜାଗା ନଥିଲା, ବାହା ହେଇ ପାରିନଥାନ୍ତୁ? ଆ ସାଡେ ଯାଇକି ବାହା ହେଲୁ। ଏ ଫ୍ରକ୍ ବୋଧେ ତୋ ସ୍ୱାମୀ କିଣି ଦେଇଛି। ଆ ବଢିଆ ହେଇଛି। ଆଉ ଆ ଇଏ ବା ବାଲିରେ ବାହା ହେଇଛି, ତୁ ଜାଣିନୁ କି? ବାଲି ନା ଗୋଡିବା? ହା, ତୁ ଶଳା ମୂର୍ଖ, କିଛି ଜାଣିନୁ। ଇଣ୍ଡୋନେସିଆରେ ଅଛି ସେଟା, ହେଲା? ଓହୋ, ସେଟା କଣ ତମ ଗାଁ ପାଖରେ? ହା, ଶଳା ମୂର୍ଖ, ତୁ କିଛି ଜାଣିବା ଦରକାର ନାହିଁ, ତୁ ଚୁପ୍ ହେଇକି ବସ, ହେଲା? ଏ ମୁଣ୍ଡରେ ଖାଲି ଗୋବର ପଇଛି। ଗୋଟେ କଥା କହୁଛି, ବଡ ହିସାବରେ ଶୁଣେ। ଏ ଯୋଉ ବାହାରେ ବାହାଘର କଲୁ, ଆ ପ୍ରବଳ ପଇସା ଖର୍ଚ୍ଚ ହେଇଥିବ, ହେଇଛି ନା ନାଇଁ? ଏଠି କଣ ମଙ୍ଗଳା ମଣ୍ଡପ ନଥିଲା? ଏଠି ବା ଅଳ୍ପ ପଇସାରେ ହେଇଯାଇଥାନ୍ତା। ଅଯଥା ପଇସା ଗୁଡା ଖର୍ଚ୍ଚ ଯୋଉ କଲୁ, କିଛି ଠିକ କରୁନି, ମୁଁ ସେଇଆ କହିବାକୁ ଚାହୁଁଛି, ହେଲା? ହେ, ତୁ କାଇଁ ଏତେ ତା କଥାରେ ମୁଣ୍ଡ ପୁରଉଛୁ, ମୁଁ କିଛି ଜାଣିପାରୁନି। ତା ପଇସା ସିଏ ଖର୍ଚ୍ଚ କଲା, ତୋର କାଇଁ ଏତେ ପିଠି କୁଣ୍ଡେଇ ହଉଛି? ହେ, ତୁ ଦେଇଥିଲୁ ବେ? ତୁ ତା କଥା କିଛି ଧରିବୁନି, ହେଲା? ଏଇଟା ବା ମେଣ୍ଟାଲଟା, ପାଗଳଟା, ତା କଥା କିଏ ଶୁଣୁଛି?